ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି କାମିଆ ଏକାଦଶୀ। ଆଜିର ବ୍ଲଗ୍ରେ ଦେଖିବେ ମୁଁ ଏକାଦଶୀ କେମିତି ପାଳନ କରିଛି ଆଉ ଏକାଦଶୀ ଉପାସରେ ମୁଁ କ'ଣ କ'ଣ ଖାଇଛି। ସବୁଦିନ ଭଳିଆ ଆଜି ବ୍ରହ୍ମପ୍ରହରରୁ ମୁଁ ଉଠି ଯାଇଥିଲି। ଉଠିକି ଦେଖିଲି ବର୍ଷା ବହୁତ ଜୋରରେ ହେଉଥାଏ। ସକାଳୁ ଗାଧେଇ ପାଧେଇ ମୁଁ ଠାକୁର ପୂଜା କରିବାକୁ ରେଡ଼ି ହେଇଯାଇଛି। ଆମ ହିନ୍ଦୁ ଧର୍ମରେ ଏକାଦଶୀ ଦିନଟି ଭଗବାନ ବିଷ୍ଣୁଙ୍କୁ ସମର୍ପିତ ପବିତ୍ର ଦିନ ବୋଲି ମନେ କରାଯାଏ। ପ୍ରତ୍ୟେକ ଚନ୍ଦ୍ର ମାସର ଶୁକ୍ଳ ଓ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ଏହା ପାଳନ କରାଯାଏ। ଅର୍ଥାତ୍ ସାଧାରଣତଃ ବର୍ଷକୁ 24ଟି ଏକାଦଶୀ ହୁଏ। ଏହି ଦିନ ଉପବାସ, ପ୍ରାର୍ଥନା, ଜପ, ଭଜନ ଓ ଭଗବାନଙ୍କର ସ୍ମରଣ କରିବାର ପରମ୍ପରା ରହିଛି। ଭକ୍ତମାନେ ଏହାକୁ ମନ ଓ ଇନ୍ଦ୍ରିୟଙ୍କୁ ସଂଯମ କରି ଆଧ୍ୟାତ୍ମିକ ଭାବରେ ନିଜକୁ ଶୁଦ୍ଧ କରିବାର ଦିନ ଭାବେ ମନନ୍ତି। ବାଡ଼ିରୁ ମୋତେ ବହୁତ ପ୍ରକାରର ଫୁଲ ମିଳିଯାଇଥିଲା। ମୁଁ ବହୁତ ଖୁସି ହେଲି ଆଉ ଠାକୁରଙ୍କ ଗାଧୁଆ ପାଣି ରେଡ଼ି କରିଦେଲି। ହଳଦୀ ପାଣି, ସେଥିରେ ଟିକେ ଗୋଲାପ ଜଳ ଆଉ ଗୋଲାପ ପାଖୁଡ଼ା ସେ ପକେଇକି ଠାକୁର ଗାଧେଇଥିଲେ। ଠାକୁରଙ୍କୁ ସାଜ ସିଙ୍ଗାର ବହୁତ ଭଲ ଲାଗେ। ଠାକୁରଙ୍କର ସାଜ ସିଙ୍ଗାର କରିବା ବି ଗୋଟେ ସେବା। ଠାକୁରଙ୍କ ଓ ତାଙ୍କ ଭକ୍ତଙ୍କ ମଧ୍ୟରେ ଇଏ ଗୋଟେ ଭାବ ସୃଷ୍ଟି କରିଥାଏ। ଏଇସବୁ ଛୋଟ ଛୋଟ ସେବାରୁ ହିଁ ଭଗବାନ ଆଉ ତାଙ୍କ ଭକ୍ତଙ୍କ ମଧ୍ୟରେ ସେ ଭକ୍ତିର ଭାବ ସୃଷ୍ଟି ହୁଏ। ଇଏ ହେଉଛି ହରିଚନ୍ଦନ। ଟିକେ ତୁଳସୀ ଆଉ ଚନ୍ଦନକୁ ଘୋରିକି ଠାକୁରଙ୍କ ମଥାରେ ଲଗାଯାଏ। ତୁଳସୀ ହେଉଛନ୍ତି ଠାକୁରଙ୍କର ପ୍ରିୟ। ଭଗବାନଙ୍କୁ ଆଟେନସନ୍ ବହୁତ ଭଲ ଲାଗେ। ତାଙ୍କ ମୁହଁକୁ ଖାଲି ଦେଖୁଥିବ, ତାଙ୍କୁ ଖାଲି ନିହାରୁଥିବ। ସଜ ହେଲା ପରେ ତାଙ୍କୁ ଖାଲି ମନରେ ଏତିକି ଭାବ ସୃଷ୍ଟି କରିବ, ପ୍ରଭୁ, ଆଜି ତୁମ ଶୃଙ୍ଗାରରେ କିଛି କମି ରହିଯାଇନି ତ? ଇଏ ବି ଆପଣଙ୍କୁ ଉତ୍ତର ଦେଇଦେବେ, କ'ଣ କମି ରହିଗଲା? ଆପଣ ଯଦି ତାଙ୍କର ସବୁଦିନ ସେବା କରିବେ, ଆପଣ ବି ସେଇ ଜିନିଷଟାକୁ ହୃଦୟରେ ଆପଣଙ୍କର ନିଶ୍ଚୟ ଆସିଯିବ। ଆପଣ କେମିତି ଜାଣିବେ ଆପଣଙ୍କ ଘରେ ଭଗବାନ ଅଛନ୍ତି ବୋଲି? ଆପଣଙ୍କ ଘରୁ ଯଦି ସକାଳୁ ବାସ୍ନା, ଧୂପ, ଝୁଣା, ଶଙ୍ଖର ଶବ୍ଦ, ଘଣ୍ଟି ଏଇସବୁ ଶୁଭୁଥିବ, ତାହେଲେ ଆପଣ ଜାଣିବେ ଆପଣଙ୍କ ଘରେ ଭଗବାନ ସ୍ୱୟଂ ବିରାଜମାନ ଅଛନ୍ତି। ଯଦି ଏଇସବୁ ଜିନିଷ ସକାଳୁ ହେଉଥିବ, ପ୍ରଭୁଙ୍କ ନାମ, ପ୍ରଭୁଙ୍କର ଆରତୀ, ତାହେଲେ ଘରର ବାତାବରଣ ପୁରା ସାତ୍ଵିକ ହେଇଥାଏ। ଆପଣମାନେ ବି କିଛି କିଛି ଲୋକଙ୍କ ଘର ଦେଖୁଥିବେ, ଆପଣଙ୍କ ଆଖପାଖରେ ସକାଳ ହେଲା ମାନେ ତାଙ୍କ ଘରେ ପାଟି ତୁଣ୍ଡ ଶୁଭୁଥିବ, ଘରୁ ଖାଲି ମଦ ସିଗାରେଟ୍ର ଗନ୍ଧ ବାହାରୁଥିବ। ସେମାନେ ରାତିରେ ମଦ ସିଗାରେଟ୍ ଖାଇ, ମାଂସ ଖାଇ ସକାଳ ପର୍ଯ୍ୟନ୍ତ, ଲେଟ୍ ପର୍ଯ୍ୟନ୍ତ ଶୋଇ ରହନ୍ତି। ଆପଣ ଭାବୁଥିବେ, ହଁ ମ, ସେମାନେ ତ ଏମିତି କରୁଛନ୍ତି, ତାଙ୍କ ପାଖରେ ପଇସାର ତ ଅଭାବ ନାହିଁ। ଆଜ୍ଞା, ପଇସାର ସିନା ଅଭାବ ନାହିଁ, କିନ୍ତୁ ଶାନ୍ତିର ବହୁତ ଅଭାବ ତାଙ୍କ ଘରେ। ଶାନ୍ତି, ଶୃଙ୍ଖଳା, ଭଲ ପାଇବା ଏସବୁର ବହୁତ ଅଭାବ ଥାଏ। ଆପଣଙ୍କୁ ସେସବୁ ଦେଖାଯାଏନି ସେସବୁ ଭିତରେ, କିନ୍ତୁ ବାହାରେ ଆପଣ ଦେଖିବେ ସେମାନେ ମଜାମସ୍ତି କରୁଛନ୍ତି, ଆଇଁଷ ଖାଉଛନ୍ତି, ମଦ ପିଉଛନ୍ତି। କିନ୍ତୁ ସେସବୁରେ କ'ଣ ଖୁସି ଥାଏ? ଖୁସି ଯେତିକି ଭଗବାନଙ୍କ ଭକ୍ତିରୁ ମିଳେ, ଯେତିକି ସାତ୍ଵିକ ଲାଇଫଷ୍ଟାଇଲରୁ ମିଳେ, ସେଇଟା କେବେ ବି ହେଲେ ଗୋଟେ ଏମିତି ଲାଇଫଷ୍ଟାଇଲରୁ ମିଳିବନି। ସକାଳୁ ମୁଁ ମଖାନାକୁ ଏମିତି ଘିଅରେ ଭାଜି ଖାଇଥିଲି। ତାପରେ ଠାକୁରଙ୍କ ଭୋଗ ବନେଇଲି। ସେଥିରେ ଆଜି ମୁଁ ଭାବିଲି ଠାକୁରଙ୍କ ପାଇଁ ବେସନ ଲଡ଼ୁ ବନେଇବି। ବେସନକୁ ଟିକେ ଗୁଆ ଘିଅରେ ଭାଜିକି, ତାକୁ ଏମିତି ଚିନି ଗୁଣ୍ଡ ଦେଇକି, ତାକୁ ହାତରେ ଗଢ଼ିକି ଭୋଗ ବନେଇଥିଲି। ତାପରେ ମୁଁ ନିଜ ପାଇଁ ଏଇଟା ଖାଇନଥିଲି, କାରଣ ଏକାଦଶୀରେ ଏସବୁ ଜିନିଷ ଖାଆନ୍ତିନି, ଗ୍ରୀନ୍ସ ବିଲକୁଲ ଖାଆନ୍ତିନି। ଆଉ ଖାଲି ଠାକୁରଙ୍କୁ ପ୍ରସାଦ କରିକି ଠାକୁରଙ୍କ ପାଖରେ ଲଗେଇ ଘରେ ବାଣ୍ଟିଦେଲି। ଆଉ ମୁଁ ଲଞ୍ଚରେ ଖାଇଥିଲି ଶାଗୁ, କଦଳୀ, ଦହି ଆଉ ଗୁଡ଼, ତା ସାଙ୍ଗରେ ଟିକେ କାଜୁ କିସମିସ୍। ଏମିତି ଥିଲା ମୋ ଏକାଦଶୀ ବ୍ରତ। ଆଉ ରାତିରେ ମୁଁ ଛେନା ଖାଏ।